ଜୟ ଜଗନ୍ନାଥ। ଆଜି ଆମେ ପୁରୀରୁ କାକଟପୁର ବୁଲିବାକୁ ଯିବା, ମା ମଙ୍ଗଳାଙ୍କୁ ଦର୍ଶନ କରିବା। ଆସନ୍ତୁ ଯିବା। ଆପଣ ଭିଡ଼ିଓଟି ଦେଖିକି ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ମାଙ୍କୁ ଦର୍ଶନ କରିବା। ରାସ୍ତାରେ ଏଇଟା ଆମେ ଯାଉଛୁ ଏଇନା। ଏଇଟା ହେଲା ନୂଆ ନଈ। ସେ ରାସ୍ତାରେ ଗଲେ ଆପଣଙ୍କୁ ଭୋକ ଶୋଷ କିଛି ଲାଗିବନି। ତାପରେ ଏଇ ନଈଟା ପଡ଼ିବ ଟିକିନା ଉପରେ, କୁଶଭଦ୍ରା ନଈ, ଟିକିନା ଛକ। ଏ ଜଙ୍ଗଲରେ ଆଜ୍ଞା, ଏଇଟା ହେଲା ବାଲୁଖଣ୍ଡ ଜଙ୍ଗଲ। ୟା ଭିତରେ ହରିଣ ପ୍ରବଳ ଅଛନ୍ତି। ଆପଣ ଯେତେବେଳେ ଏଇ କୋଣାର୍କ ରୋଡ଼ରେ ଆସିବେ ନା, ଦେଖିବେ ପ୍ରବଳ ହରିଣ। ପୁରୀରୁ କାକଟପୁର ଗଲେ ଆପଣ କୋଣାର୍କ ରାସ୍ତା ହେଇକି ଯିବେ। ଚନ୍ଦ୍ରଭାଗାଠୁ ପୁରା କୋଣାର୍କ ମନ୍ଦିରରୁ ଡାହାଣ ପଟକୁ ଆପଣ ଯିବେ, ଗଲେ ପହଞ୍ଚିଯିବେ ମା କାକଟପୁରରେ। ଆସନ୍ତୁ, ପହଞ୍ଚିଗଲେ। ମାର ଆରତୀ ଚାଲିଥିଲା, ଦର୍ଶନ କରିବା। ବାଜା ବାଜିକି ମାର ଆଳତୀ ଚାଲିଛି, ଦ୍ୱିପହର ଆଳତୀ। କେତେ ସୁନ୍ଦର, କେତେ ସୁନ୍ଦର ସଜା ହେଇଛି ମାର ମନ୍ଦିରକୁ ଦେଖନ୍ତୁ। ପ୍ରବଳ ଭକ୍ତ ଆଜ୍ଞା, ବହୁତ ଲୋକ ଆସିଥିଲେ, ପ୍ରବଳ ଲୋକ, ଏତେ ଭିଡ଼ ମାନେ ଆପଣ ଭାବି ପାରିବେନି। ଆଉ ଆଜ୍ଞା, ସେଠି ବହୁତ ରେଟ୍। ଆପଣ ଯାହା କିଣିବେ, ଗୋଟେ ବେଲ ସରବତ ପିଇବେ, ଏଡ଼ିକି ଛୋଟିଆ ଗ୍ଲାସଟେ, କାଚ ଗ୍ଲାସ ଆଜ୍ଞା, 20 ଟଙ୍କା ନେଉଛି। ସେଥିରେ କିଛି କିଣାକିଣି କରିବେନି। ଆମର ସେଠି ଭୋଗ ହେଲା, ଚୂଡ଼ା ଘଷା ଭୋଗ, କଦଳୀ ଏ ହେଲା। ଆମେ ସମସ୍ତେ ଖାଇଲୁ। ମିନିମମ୍ 15ରୁ 20 ଜଣ ମେମ୍ବର ଆମେ ଯାଇଥିଲୁ। ଆମେ ସମସ୍ତେ ଭୋଗ ଖାଇଲୁ, ଚୂଡ଼ା ଘଷା ଭୋଗ। ସବୁ ଆମର ଫ୍ୟାମିଲି ଯାଇଥିଲେ। ଆମ ଶଳା ଭାଇଙ୍କର ଗୋଟେ ମାଙ୍କ ପାଖରେ ଯାଚନା ଥିଲା, ଯାଇଥିଲୁ। ଶେଷ ମଙ୍ଗଳବାର, ଚୈତ୍ର ମାସ ଶେଷ ମଙ୍ଗଳବାର, ସେ ଡାକିଥିଲେ, ଆମେ ଯାଇଥିଲୁ। ଆଉ ତାଙ୍କ ଫ୍ୟାମିଲି, ଆମ ମୋ ଫ୍ୟାମିଲି ଏମିତି ମିଶିକି ସମସ୍ତେ ଯାଇଥିଲୁ। ଯାଇ ସେଠି ବୁଲାବୁଲି କଲୁ, ଚୂଡ଼ା ଘଷା ଭୋଗ କଲୁ, ଖାଇଲୁ, ମାକୁ ଦର୍ଶନ କଲୁ, ଆସିଲୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।